ଛୋଟିଆ ପକ୍ଷୀ ତା ଛୋଟିଆ ମୁନରେ ମାନେ ଛୋଟିଆ ଥଣ୍ଟରେ ପାଟିରେ ପାଣି ଗୋଟେ ଗୋଟେ ଡ୍ରପ ନେଇ ବାହାରେ ଫୋପାଡେ। ତ ସେଇ ଦୃଶ୍ୟକୁ ଦେଖି ଅଲଗା ଏକ ପକ୍ଷୀ ଆସି ପଚାରିଲା, ଭାଇ ତୁ ଏଇ କଣ କରୁଛୁ? ତ ସେ ଏଇ ପକ୍ଷୀ ରାଗରେ ତାକୁ କହୁଛି, ନା ମୁଁ ଏ ସମୁଦ୍ରକୁ ଶୁଖେଇ ଦେବି, କାହିଁକି ନା ଇଏ ମୋର ଛୁଆ ପିଲାକୁ ନେଇଯାଇଛି, ମୋ ସଂସାର ଉଜାଡି ଦେଇଛି। ତ ସେଇ ପକ୍ଷୀ ହସି କହୁଛି, ତୁ ଏଇ ଗୋଟେ ଗୋଟେ ଡ୍ରପ ପାଣି ନେଇକି ତୁ ବାହାରେ ଫୋପାଡିଲେ କଣ ସମୁଦ୍ର ଶୁଖିଯିବ? ତ ଆର ପକ୍ଷୀ କହୁଛି ତାକୁ, ଭାଇ ତୁ ମତେ ଉପଦେଶ ଦେନି, ତୁ ମତେ ଯଦି ତୋତେ ଦବାର ଅଛି ମୋ ସହିତ ସାଥ ଦେ, ମୁଁ ଯୋଉ କାମ କରୁଛି ମତେ ହେଲ୍ପ କର, ମତେ ଉପଦେଶ ଦବା ଦରକାର ନାହିଁ। ତ ତା ସହିତ ମିଶିକି ସେ କାମରେ ଲାଗି ଯାଉଛି। ତ ଏମିତି କିଛି ଦିନ କଲା ପରେ ଆଉ ଦୁଇ ପକ୍ଷୀ ଆସିଲେ, ତାପରେ ଆଉ ଦୁଇ ପକ୍ଷୀ ଆସିଲେ, ଏମିତି ହଜାର ହଜାର ପକ୍ଷୀ, ଲକ୍ଷ ଲକ୍ଷ ପକ୍ଷୀ ପଳେଇ ଆସିଲେ ତାଙ୍କ କାମକୁ ହେଲ୍ପ କରିବାକୁ ପଳେଇ ଆସିଲେ। ତ ସେଇ ସମୟରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ ବି ବାହାରି ଆସିଲେ ଏମାନଙ୍କ ସହିତ ଯୋଗ ଦେବା ପାଇଁ। ତ ସେଇ ସମୟରେ ଭଗବାନ ବିଷ୍ଣୁ କହିଲେ କି, ଗରୁଡ ତମେ ଯଦି ପଳେଇ ଯିବ ତ ମୋର ସବୁ କାମ ଅଧା ଅଧୁରୁ ରହିଯିବ। ତ କହିଲେ କି ତମେ ଏତେ ସବୁ ପକ୍ଷୀ ଯଦି ମିଶିକି ବି ସମୁଦ୍ରକୁ ଶୁଖେଇ ପାରିବନି, ତମେ ଲକ୍ଷେ କୋଟିଏ ପକ୍ଷୀ ହେଲେ ବି ସମୁଦ୍ରକୁ ଶୁଖେଇ ପାରିବନି। ତ ସେଇ ସମୟରେ ଗରୁଡ ଦେବ କହୁଛନ୍ତି ଭଗବାନ ବିଷ୍ଣୁକୁ, ପ୍ରଭୁ ମତେ ଉପଦେଶ ଦିଅନ୍ତୁ ନାହିଁ, ଯଦି ଦବାର ଅଛି ମୋ ସାଥ ଦିଅନ୍ତୁ, କାହିଁକିନା ଆମ ଜାତି ଭାଇଙ୍କୁ ହେଲ୍ପ କରିବା ପାଇଁ ମୋର କର୍ତ୍ତବ୍ୟ, ସେ ବି ଯାଉଛନ୍ତି। ତ ଠିକ ସେ ସମୟରେ ଗରୁଡଙ୍କ ସହିତ ଭଗବାନ ବିଷ୍ଣୁ ବି ଆସିଲେ। ବିଷ୍ଣୁ ଆସିବା ଫଳରେ ସମୁଦ୍ର ଦେବ ଡରିଗଲେ, ଆଉ ସମୁଦ୍ର ଦେବ ଭଗବାନ ବିଷ୍ଣୁକୁ ପ୍ରଣାମ କଲେ, ଭଗବାନ ମୋର ଭୁଲ ହେଇଯାଇଛି। ତ ସେଇ ସମୟରେ ସମୁଦ୍ର ତାର ଛୁଆ ପିଲାକୁ ଫେରାଇ ଦେଲା। ତ କହିବାର ତାତ୍ପର୍ଯ୍ୟ ଏହା ଯେ କେବେ କାହାକୁ ଉପଦେଶ ଦେବା ସହିତ ତା ସହିତ ସାଥ ବି ଦିଅନ୍ତୁ କିଛି ସମୟ ପାଇଁ।